ରାଜନୀତିରେ ରୁଚି ନଥିଲା, ରାଜନୀତିର କରିଡରରେ କେହି କେବେ ତାଙ୍କୁ ଦେଖିନଥିଲେ। ହେଲେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲଙ୍କ ଅନୁରୋଧ କ୍ରମେ ରାଜନୀତିରେ ପାଦ ରଖିଲେ ନବୀନ ପଟ୍ଟନାୟକ। ଏହାପରେ ସେ ଆଉ ପଛକୁ ଫେରି ନାହାନ୍ତି, ଓଡ଼ିଶା ରାଜନୀତିରେ ସୃଷ୍ଟି କରି ଚାଲିଛନ୍ତି ଇତିହାସ। ରାଜନୀତିରେ ନବୀନ ଥିଲେ ଏକଦମ ନବୀନ, ହେଲେ ଧୀରେ ଧୀରେ ପ୍ରବୀଣ ହେବା ସହ ସୃଷ୍ଟି କରି ଚାଲିଲେ ନୂଆ ଇତିହାସ। ରାଜନୀତିରେ ପ୍ରାୟ ଅଢ଼େଇ ଦଶନ୍ଧିର ଅଭିଜ୍ଞତା ହେଲା, ଆଉ ଏହି ସମୟ ମଧ୍ୟରେ ସେ ରହିଛନ୍ତି ଅପରାଜେୟ ଓ ଅଦ୍ୱିତୀୟ। ଆପଣମାନେ ଖୁସି ତ? ଓଡ଼ିଆରେ ଭଲ ଭାବେ ଭାଷଣ ଦେଇପାରୁନଥିଲେ ମଧ୍ୟ ଓଡ଼ିଆଙ୍କ ହୃଦୟର ଭାଷା ପଢ଼ିପାରୁଛନ୍ତି ନବୀନ। ବିଜୁବାବୁଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଆସ୍କା ଲୋକସଭା ଆସନରୁ 1997ରେ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। 1997ରେ ତାଙ୍କ ନେତୃତ୍ୱରେ ଗଢ଼ା ହୋଇଥିଲା ବିଜୁ ଜନତା ଦଳ, ଏବଂ 1998ରେ ବି ଯାଇଥିଲେ ଲୋକସଭା। 1999ରେ ପୁଣି ନିର୍ବାଚିତ ହୋଇ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ ନବୀନ। ହେଲେ ନବୀନଙ୍କ ପ୍ରକୃତ କରିସ୍ମା ଦେଖିବାକୁ ମିଳିଲା ବିଜେଡି ଗଠନର 3 ବର୍ଷ ପରେ। 2000 ବିଧାନସଭା ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ବିଜେଡିକୁ ମିଳିଥିଲା ବିଜୟ। ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ବିଜେପି ମେଣ୍ଟ ସରକାରର ନେତୃତ୍ୱ ନେଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେବା ପରେ ନବୀନଙ୍କ ରାଜନୈତିକ ଉଚ୍ଚତା କେବେ ବି କମିନାହିଁ। 2000 ନବୀନ କ୍ରମାଗତ ରହିଆସୁଛନ୍ତି ମୁଖ୍ୟମନ୍ତ୍ରୀ। 2009 ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ବି ବିଜେଡିର ସିଟ୍ ସଂଖ୍ୟା ବୃଦ୍ଧି ପାଇଚାଲିଛି। ଏପରିକି 2014 ଦେଶରେ ମୋଦି ଲହର ସତ୍ତ୍ୱେ ନବୀନ 147 ଆସନରୁ ପାଇଲେ 117 ସିଟ୍, ଆଉ 21 ଲୋକସଭା ଆସନରୁ ମିଳିଥିଲା 20 ସିଟ୍। 2009 ବିଧାନସଭାରେ 103, 2014 117, ଆଉ 2019 112 ଆସନ ଜିତିଛି ବିଜେପି, ଯାହା ପ୍ରମାଣିତ କରୁଛି ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି ନବୀନ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି ସବୁଥିରେ ବଦଳିଛି ରାଜ୍ୟର ଚିତ୍ର। ଗରିବ, ମହିଳା, ସାଧାରଣ ଲୋକଙ୍କ ଲାଗି ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ଖଞ୍ଜିଛନ୍ତି ଅନେକ ଯୋଜନା। ନବୀନଙ୍କ ପାଇଁ ଅନେକ ବିବାଦ ଓ ବିତର୍କ ଆସିଛି, କିନ୍ତୁ ସେ ଦବି ଯାଇନାହାନ୍ତି। ଖଣି ଦୁର୍ନୀତି ହେଉ କି ଚିଟ୍ଫଣ୍ଡ, ସବୁର ମୁକାବିଲା କରିଛନ୍ତି। ସରଳ ଜୀବନଶୈଳୀ, ସ୍ୱଚ୍ଛ ଭାବମୂର୍ତ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନବୀନଙ୍କୁ କରିଛି ଅପରାଜେୟ ରାଜନେତା। ରାଜନୀତିର ପଶାପାଲିରେ ଅପ୍ରତ୍ୟାଶିତ ଗୋଟି ବଦଳାଇ ପୋଖତ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିପାଦିତ କରାଇଛନ୍ତି ନବୀନ। ଫଳରେ କେବଳ ବିରୋଧୀ କାହିଁକି, ନିଜ ଦଳର ବିଦ୍ରୋହୀ ବି ଖାଇଛନ୍ତି ମାତ୍। ନିର୍ବାଚନ ପରେ ନିର୍ବାଚନ ହୋଇଛି, କିନ୍ତୁ ନବୀନ କେହି ବି ଦେଇପାରୁ ନାହାନ୍ତି ଚେକ୍। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ ନିଜର ଅମାୟିକ ବ୍ୟବହାର ଓ ସରଳ ଜୀବନଶୈଳୀ ପାଇଁ ନବୀନ ପାଲଟି ଯାଇଛନ୍ତି ଓଡ଼ିଆଙ୍କ ହୃଦୟର ମହାନାୟକ। ନିଜ ବାପାଙ୍କ ରାଜନୈତିକ ବିଚାରଧାରାକୁ ଉପଯୁକ୍ତ ଉତ୍ତରାଧିକାର ପ୍ରଦାନ କରିବା ସହ ସେ ସାଜିଛନ୍ତି ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।